Hi friends, ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ଲକ୍ଷ୍ମୀ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଆପଣମାନେ ବର୍ତ୍ତମାନ ପରିବାର ସମସ୍ତେ ଭଲ ଥିବେ। ମୁଁ ବି ଭଲ ରହୁଛି। ସେମାନେ ସମୟ ଆସିକି ହେଇଗଲାଣି ଦୁଇଟା ଦୁଇଟା ହେଇଗଲାଣି। ମୋର ଘରର ସବୁ କାମ ସାରିବା ପାଇଁ ମୋତେ ସକାଳୁ 2ଟା ବାଜିଗଲାଣି। ଯେହେତୁ ମୋର ଗୋଟେ ଛୋଟ ପିଲା ଅଛି ତା କାମ ଟିକେ କରିବା ପାଇଁ ମୋତେ ବହୁତ ସମୟ ଲାଗେ। ମୁଁ ସବୁ କାମ ସାରିକିରି ଏବେ ଆସିକି ବସିଗଲି ସିଲେଇ ପାଖରେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ସ୍ତ୍ରୀ ଲୋକମାନେ ଖାଲି ଘରେ ରହି ରୋଷେଇବାସ କରି ଖାଇବା ପିଇବା ଏଇସବୁ କାମ କଲେ ତ ଚଳିବନି। ଆମ ପକେଟ୍ ମନି ମିଳିକି ଆମକୁ କିଛି ପଇସା ଦରକାର ନା। ସେଥିପାଇଁ କିଛି ଘରେ ବସିକି ପଇସା ଇନକମ୍ କରିବା ଯେହେତୁ ବି ଆମେ କିଛି ଖର୍ଚ୍ଚ କରିପାରିବା ଆମ ପିଲାଛୁଆଙ୍କ ଖର୍ଚ୍ଚ କରିପାରିବା। ସାଙ୍ଗମାନେ ଆପଣ ସିଲେଇ କରିକରି ବହୁତ ପଇସା ଇନକମ୍ କରିପାରିବେ। ସିଲେଇରେ ସବୁବେଳେ ଆପଣ ଭାବିବେନି ନୂଆ କାମ କରିବେ, ସବୁବେଳେ ନୂଆ ଜିନିଷ ତିଆରି କରିବେ, ସବୁବେଳେ ନୂଆ ଜିନିଷ କାମ ଆସିବା ଦରକାର। ଯେହେତୁ ଆମେ ଘରେ କାମ କରୁଛେ, ମୋ ପାଖକୁ ତ ଆସେ ସବୁବେଳେ, ମୁଁ ସମସ୍ତଙ୍କ କଥା କହୁଛି। ଯାହା ବି ହେଲେ ମୋ ପାଖରେ କାମଟା ମୁଁ ଘର କାମ କରିକି ଯେତିକି ସିଲେଇ ଆସେ ମୁଁ ସେଇଥିରେ ଟାଇମ୍ ସେ କରିବାକୁ ଟିକେ ପସନ୍ଦ କରେ। ଯେହେତୁ ମୁଁ କାମ ରଖିଥାଏ ତାଙ୍କୁ ଜବାବ ଦେଇଥାଏ କୋଉ ଟାଇମ୍ରେ କରିବି ସେ ଟାଇମ୍ରେ ହିଁ କରିବାକୁ ଦେବାକୁ ପଡ଼େ। ସିଲେଇ କରିକିରି ସାଙ୍ଗମାନେ ଆପଣ ଘରେ ବସିକି ବି ପଇସା ଇନକମ୍ କରିପାରିବେ। ଆସନ୍ତୁ ଦେଖିବା ସାଙ୍ଗମାନେ ଆମର ଆଜି ସିଲେଇ କରିବା। ସିଲେଇରେ ଆଜି ମୋର ଅଛି ଶାଢ଼ୀରେ ଆମେ କେମିତି ନିଜ ପ୍ରୋସେସ୍ରେ ଫଲ୍ସ ଲଗେଇପାରିବା। କଷ୍ଟମର କଣ୍ଟାକ୍ଟ ଆସିବନି ଆମେ ସେଇ ବିଷୟରେ ଶାଢ଼ୀ ଏମିତି ଅଛି ତାର ଅଛି ଶାଢ଼ୀରେ ଫଲ୍ସ ଲାଗିଛି। ମୁଁ ମୁହଁଟା ସିଲେଇ କରିକି ରଖିଦେଇଛି। ଫାଷ୍ଟ ଦେଖିବା ଆଗରେ ଆମେ କେମିତି ମେସିନରେ ଆମେ ଫଲ୍ସ ଲଗେଇବା ତଳ ପଟେ ପରଟା କେମିତି କରିବା। କାହିଁକିନା ଏ ଶାଢ଼ୀରେ ଯଦି ଆମେ ଡାଇରେକ୍ଟ ମେସିନରେ ସିଲେଇ କରିବା ତାହେଲେ ତ ଦିନ ଯାକ ସେଟା ଗଲେ ଭଲ ଦିଶିବନି। ଯେଉଁ ଶାଢ଼ୀରେ କାମ ଥାଏ ଇମର୍ଜେନ୍ସି ଥାଏ ସେ ଶାଢ଼ୀରେ ସେମିତି ସିଲେଇ କଲେ ଚଳିବ। ଏମିତି ଶାଢ଼ୀରେ ସିଲେଇ କଲେ ମୋତେ ଜମା ପସନ୍ଦ ଆସେନି, ଭଲ ଲାଗେନି। ତେଣୁକରି ଆମେ ତଳ ସାଇଡ଼୍ଟା ଏପଟେ କରିବା ମେସିନରେ କରିବା ଆଉ ଉପର ସାଇଡ଼୍ଟା ଆମେ କରିବା। ଆମେ କେମିତି ସିଲେଇ କଲେ ଆମର ସିଲେଇଟା ଠିକ୍ସେ ଆସିବ, କେମିତି ଫଲ୍ସ ଲଗେଇବା ହୁଏ, ଫଲ୍ସର ପ୍ରୋସେସ୍ଟା କ'ଣ ଆମେ ଆସି ଦେଖିବା କେମିତି ଲଗେଇଲେ ପୁରା ଫିନିସିଂ ଆସିବ ଭଲ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ପାଇଁ ମାନେ ଆସନ୍ତୁ ଫଲ୍ସ ଲଗେଇବି ଆପଣଙ୍କୁ ଦେଖେଇବି ମୁଁ କେମିତି ଫଲ୍ସ ଲଗାଏ। ଆପଣମାନେ କେଉଁଠି ଭିଡ଼ିଓ ଦେଖୁଛନ୍ତି କେମିତି ଫଲ୍ସ ଲଗାଉଛନ୍ତି କେମିତି ସିଲେଇ କାମ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ମୋତେ ଲାଇକ୍ ଦେବେ, କମେଣ୍ଟ କରିବାକୁ ଆସନ୍ତୁ ଦେଖିବା ମେସିନ୍ କରିକି ମୁଁ ଫଲ୍ସ ଲଗେଇବା ଷ୍ଟାର୍ଟ କରିଦେଉଛି। ଫଲ୍ସ ଲଗେଇଲା ବେଳେ ଆମେ ପ୍ରଥମେ କ'ଣ କରିବା ନା ଶାଢ଼ୀର ପିନ୍ଧା ଶାଢ଼ୀରେ ଚାଖେଣ୍ଡେ ଚାଖେଣ୍ଡେ ପରେ ଛାଡ଼ିଦେବେ କପଡ଼ା। ଯେଉଁ ଶାଢ଼ୀରେ ଏମିତି କାମ ଥିବ ନା ସେମାନେ କାମ ଥିବ ଧର ଏମ୍ବ୍ରଏଡରୀ କାମ ଅଛି ଆମେ ପ୍ଲେନ୍ ଶାଢ଼ୀ ଛାଡ଼ିକିରି ସେଇଠୁ ବି କାମ ଷ୍ଟାର୍ଟ କରିପାରିବା। ଯେହେତୁ ଏ ଶାଢ଼ୀଟା ପ୍ଲେନ୍ ଅଛି ଆ ଦେହରେ କିଛି କାମ ନାହିଁ ମୁଁ ଚାଖେଣ୍ଡେ ଠାରୁ ଟିକେ 4 ଆଙ୍ଗୁଳ ଏମିତି ଛାଡ଼ିକିରି ଫଲ୍ସ ଲଗେଇବା ଷ୍ଟାର୍ଟ କରେ। ଆମେ ପ୍ରଥମେ କ'ଣ କରିବା ନା ଏଇ ଫଲ୍ସରେ ଆପଣଙ୍କର ଫାଷ୍ଟ ଏଇଟା ଯଦି କଟନ ହେଇଥିବ ଆପଣ ପାଣିରେ ଭଲସେ ଧୋଇଦେବେ। ନହେଲେ ନ ଧୋଇକିରି ଯଦି ଆପଣମାନେ ବସେଇବେ ତାହେଲେ ସେ ଶାଢ଼ୀ ପିନ୍ଧିକିରି ୱାଶ୍ କଲା ପରେ ସେ ଜାକି ଜାକି ହେଇକିରି ରହିବ ଶାଢ଼ୀଟା ଅସନା ଦେଖାଯିବ।
ତେଣୁକରି ଆଗ କ'ଣ କରିବେ ନା ଫଲ୍ସଟାକୁ ଧୋଇଦେବେ ଭଲସେ, ଧୋଇକିରି ତାକୁ ଆଇରନ୍ କରିଦେବେ, ନାହିଁ ତ ନଗଦ କରିବେ କି ଭଲସେ ଚିପୁଡ଼ି ଦେବେ, ସେ ସିଧା ରହିବ। ତାପରେ ଦେଖନ୍ତୁ ସେମାନେ ମୁଁ ଏଟାକୁ ଧୋଇକିରି ଆଇରନ୍ କରିକି କରୁଛି। ଦେଖନ୍ତୁ ଚାରିଖଣ୍ଡେ ଛାଡ଼ିକି ଚାରିଖଣ୍ଡେ ଆଉ ଜଷ୍ଟ ଟିକେ ନାକୁ ଛାଡ଼ିବେ, ବେଶୀ ନାହିଁ, 2 ଆଙ୍ଗୁଳ ଏମିତି ଛାଡ଼ିବେ। ଚାରିଖଣ୍ଡେ ଛାଡ଼ିକିରି ଆମେ ଲଗେଇବା ଷ୍ଟାର୍ଟ କରିବେ। ସିଲେଇ କଲାବେଳେ ଏ ସାଇଡ଼୍ଟାକୁ ତଳ ପଟକୁ ଏମିତି ବାଡ଼ିକିରି ପକେଇଯିବେ। ତାପରେ ଆମେ କ'ଣ କରିବା, ନହେଲେ ଏପଟେ ସୂତା ଗୁଡ଼ାକ ସବୁ ବାହାରିଥିବ ନା, ଡାଇରେକ୍ଟ ରଖିଲେ ସୂତା ବାହାରିକିରି ସେଇଟା ଅସନା ହେବ। ଆମେ ଭିତର ପଟକୁ ଟିକେ ଫୋଲ୍ଡ କରିଦେବା। ତାପରେ ଆମେ କ'ଣ କରିବା, ଏଠୁ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କଲାବେଳେ ସିଲେଇ ଷ୍ଟାର୍ଟ କଲାବେଳେ ଫଲ୍ସର ଯେଉଁ ଏଠି ସୂତା ଅଛି ନା, ତାଙ୍କର ଏଇ ସବୁ ସୂତା ଅଛି, ଆମେ ତାରି ଉପରେ ହିଁ ସିଲେଇ କରିବା। ଏଇଟା ପରଫେକ୍ଟ ପୁରା ବସିବ। ଆମେ ଯଦି ଆଡ଼େ ସାଡ଼େ ମଝି ମଝିଆ ସିଲେଇ ପକେଇବା, ତାହେଲେ ସେ କାମଟା ଆମର ଫିନିସିଂ ଆସିବନି। ତା ଉପରେ ସିଲେଇ ଦେଖିବେ ତ ଶାଢ଼ୀଟା ପିଙ୍କ କଲର, ବ୍ଲୁ କଲରରେ କାହିଁକି ମୁଁ ସିଲେଇ କରୁଛି, ଭିଡ଼ିଓରେ ଦିଶିଥିବ କି କ'ଣ ସୂତାର କଲର, କାହିଁକିନା ଏ ଶାଢ଼ୀ ଉପର ବଡ଼ରେ ଅଛି, ବ୍ଲୁ କଲର ଅଛି, ସେଥିପାଇଁ ମୁଁ ବ୍ଲୁ କଲର ରଙ୍ଗରେ ସିଲେଇ କରୁଛି। ଆପଣମାନେ ଏଇ ପ୍ରୋସେସରେ ହିଁ ସିଲେଇ କରନ୍ତୁ। ଏତେ ଫିନିସିଂ ଆସିବ ଶାଢ଼ୀର ଫଲ୍ସ ଭଳିଆ, ଯେଉଁ କଷ୍ଟମର ନେଇଯିବେ, ସେ ନେକ୍ସଟ ଟାଇମ୍ ଆପଣଙ୍କ ପାଖକୁ ହିଁ ବୁଲି ବୁଲିକି ଆସିବେ। କାହିଁକିନା ଭଲ କାମ ଯଦି କରିବ, କଷ୍ଟମରକୁ ପସନ୍ଦ ଆସିଲେ ତେଣୁକରି କାମ ଏମିତି କର ଯେମିତି କଷ୍ଟମର ପୁଣି ହିଁ ତମ ପାଖକୁ ଆସିବେ। ଏମିତି କଲେ ତମେ କଷ୍ଟମରକୁ ବି ଧରିପାରିବ। କଷ୍ଟମରଙ୍କ ସହିତ ଭଲ ବ୍ୟବହାର କରିବ, ଭଲସେ କଥା ହେବ, ଏଇଟାକୁ ଏମିତି କରିକି ଏଇଟା ଫଲ୍ସ ଲଗେଇଦେବି। ମୋର ଏମିତି ଫଲ୍ସ ଲାଗିବ। ଆଉ ଏଇଟା ଯଦି ଫ୍ୟାନ୍ସି ଶାଢ଼ୀ ଥିବ ନା, ଏଠାରେ ଆପଣମାନେ କ'ଣ କରିବ, ସବୁ ଶାଢ଼ୀରେ ତ ଏକା ପରିକା ଫଲ୍ସ ଲାଗିବ ନା, କାହିଁକିନା ଫ୍ୟାନ୍ସି ଖସଡ଼ା ଶାଢ଼ୀରେ ସେ ତଳ ପଟଟା ସିନା ଆପଣ ଜମା ସିଧାରେ ସିଲେଇ ହେବନି, ସେ ବଙ୍କା ଟଙ୍କା ହେବ। ପୁରା ଶାଢ଼ୀ ପକେଇଦେବେ, ଖୋଲା କରିକିରି ସାଇଜ୍ କରିକିରି ପିନ୍ ମାରିଦେବେ। ପିନ୍ ମାରିଦେଇକିରି ଆରାମସେ ବସିକିରି ଆପଣ ହେମିଂ କରିପାରନ୍ତୁ। ହାତରେ ସିଲେଇ ଉପର ପଟଟା ହେମିଂ କରିବେ। କଷ୍ଟମର କେମିତି ଆପଣଙ୍କୁ ଡିମାଣ୍ଡ କରିଥିବେ, ଆପଣ ସେଇ ହିସାବରେ କାମ କରିବେ। ଏଇଠି ଦେଖନ୍ତୁ, ଏଇଠି ଆମେ ଯଦି ସବୁ ଛୁଞ୍ଚି ଗୋଟେ ମାରିଦେବା, ଏଇଠି ଏମିତି ଛାଡ଼ିକି ଛୁଞ୍ଚି ମାରିଦେବା, ଏଇଟା ସିଧା ଏମିତି ରହିବ, ଆଉ ଟିକେ ଏପଟ ସେପଟ ହେବାର ନାହିଁ। ତମେ ଆରାମସେ ସିଲେଇ କରିପାରିବ। ଯେଉଁମାନେ ନୂଆ ସିଲେଇ କରୁଥିବେ ତାଙ୍କୁ ବହୁତ କାମରେ ଆସିବ। ନହେଲେ ତ ଆମ ପାଖକୁ ପ୍ରାୟ ଶାଢ଼ୀ ଆଣିକି ଫଲ୍ସ ବାହାରେ ଅଲଗା ଜାଗାରେ ଲଗେଇବେ, ସେଟା କାହିଁକି ଭଲସେ ବସିନି, ଶାଢ଼ୀଟା ପିନ୍ଧିଲା ବେଳକୁ ଫୁଲକା ହେଉଛି, ତମେ ଏଇଟାକୁ ଖୋଲିକିରି ଆଉଥରେ ବସେଇବ। ସେ କହିଲେ ଖୋଲିକିରି କାମ କରିବାଟା କେତେ କଷ୍ଟ। ଯେହେତୁ ତମେ ସେ କଷ୍ଟମର ନା, ଆମେ ଆଗରୁ କେବେ କରିଥିଲୁ, ଆମେ ଜାଣିନଥିଲୁ, ତମେ ସେବେ କରିଥିଲୁ, ଏମିତି କହିବି। ତମେ ସେଇ ହିସାବରେ ଏମିତି ବସେଇଲେ ତମର ଭୁଲ ଭାଲ ହବନି। ଏମିତି ମୋଡ଼ି ହେଇକି ରହିବ, ଶାଢ଼ୀ ପିନ୍ଧିଲା ପରେ ଏମିତି ମୋଡ଼ କରିକି ରହିବ। ଆପଣ ଯଦି ପିନ୍ ଲାଗିକି ମେସିନରେ ଆମେ ଏବେ କ'ଣ କରିବି, ଦେଖନ୍ତୁ କେତେ ପରଫେକ୍ଟ ସିଲେଇ ବସିଛି। ଦେଖ ପୁରା ସିଧା ସିଲେଇ ବସିଛି। ଏଇଟା ହେମିଂ କରିସାରିଲା ପରେ ଦେଖେଇବି। ତାମାନେ ହେମିଂ କଲାବେଳେ ଆପଣ ଛୁଞ୍ଚିରେ ନା ବହୁତ ବଡ଼ ସୂତା ଏକା ସାଙ୍ଗରେ କରିଦେବେ, ଏମିତି ମନରେ ଭାବିବେନି ନା, ବଡ଼ ସୂତା ନେଇଯିବନି,
ବଡ଼ ସୂତା ନେଲେ ନା ଜମା ସିଲେଇ କରିହେବନି, ଛନ୍ଦୁରୀ ମନ୍ଦୁରୀ ହେଇ ଗଣ୍ଠି ପଡ଼ିଯିବ, ପ୍ଲାଷ୍ଟିକ୍ କରିବାକୁ ବିରକ୍ତ ଲାଗିବ। ଆପଣ କ'ଣ କରିବେ ନା ଛୋଟ ସୂତା ସବୁବେଳେ ହେମିଙ୍ଗ କରିବାକୁ ସବୁବେଳେ ଛୁଞ୍ଚିରେ ଛୋଟ ସୂତା ହିଁ କରିବେ। ମୋର ଏମିତି ମୁଁ ସାଇଜ୍ କରି ପକେଇବି। ଦେଖନ୍ତୁ ଆମେ କେତେ ଛୋଟ ସୂତା ନିଅନ୍ତୁ, ଛୋଟ ସୂତା ନେଲେ ଆମେ ଆରାମସେ ବସିକିରି ସିଲେଇ କରିପାରିବା। ଦେଖନ୍ତୁ ଆରାମସେ ଏମିତି କରିବେ। ଆଗ ଛୁଞ୍ଚିରେ ଯେତେବେଳେ ସୂତାରେ କରିବେ, ଆଗ ଏଠି କ'ଣ କରିବେ ନା ଫାଷ୍ଟ ଭଲସେ ଗଣ୍ଠିଟା ଦେଇଦେବେ, ସରିଲା। ତାପରେ ଆପଣମାନେ କ'ଣ କରିବେ ଆରାମସେ ଏଟାକୁ ସିଲେଇ କରିବେ, ଜମା ଗଣ୍ଠି ପଡ଼ିବନି କି ଅଡ଼ୁଆ ହେବନି, ଆପଣ ତ ଆରାମସେ କରିପାରିବେ। ଗୋଟାଏ ଟିକେ ବି ଗଣ୍ଠି ପଡ଼ିବନି, ଆଡ଼ଜଷ୍ଟ କରି କରିବେ ସୂତାକୁ ଛୋଟ ନେଇକିରି ଯେମିତି କରିବେ। ଯେତେ ଛୋଟ ସୂତା ନେବେ ସିଲେଇଟା ସେତେ ଜଲ୍ଦି ବି ହେବ, ଅଡ଼ୁଆ ତ ହେବନି, ଜଲ୍ଦି ଜଲ୍ଦି ବି କାମ ହେଇଯିବ। ଆପଣ କରିକିରି ଦେଖନ୍ତୁ, ଜମା ଲମ୍ବା ସୂତା ପୁରାନ୍ତୁନି। ଆପଣମାନେ ଦେଖନ୍ତୁ କଲା ନା, ଟିକେ ଆପଣଙ୍କୁ ଜଷ୍ଟ ଦେଖଉଛି, ଦେଖନ୍ତୁ ହେମିଙ୍ଗଟା କେତେ ସାଇଜ୍ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଟିକେ ବି ଜଣା ପଡ଼ୁନି ହେମିଙ୍ଗ ହେଇଛି ବୋଲି। ବଡ଼ ସୂତା ପୁରେଇଲେ ସିଲେଇଟା ବି ଭିଡ଼ି ଭିଟାରି ହେଇକି ବହୁତ ଖରାପ ହେଇଯିବ। ଏମିତି କରିକି ମୁଁ ଏଟାକୁ ହେମିଙ୍ଗ କରିକି ବସେଇକିରି ସିଲେଇ ଚାଲିବ। ସିଲେଇ ତ ସାରିଲେ ତାପରେ ରଖିବେ, ଟାଇମ୍ ଲାଗିବ ମୋତେ। ଭିଡ଼ିଓଟାକୁ ଆମେ ଦେଖିବା, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଭିଡ଼ିଓ ଯଦି ଆପଣ ନେଇଯିବେ ଭଲ ଭାବେ ନିଶ୍ଚିତ ଭାବେ